ଖତରାଟି ଏକ ସିରିଏଲ କିଲର କାହାଣୀ। ବାବୁସାନଙ୍କ ପାୱାର ବକ୍ସ ଅଫିସ କଲେକ୍ସନରେ ସବୁଠୁ ଆଗରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଲିଜେଣ୍ଡାରୀ ମ୍ୟୁଜିକ କମ୍ପୋଜର ଆର୍ଟି ବର୍ମନଙ୍କ 85ତମ ଜନ୍ମଦିବସ ଏବଂ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ ମା ହେବେ ଦୀପିକା ପାଦୁକୋନ। ଓଟିଟି ପ୍ଲାଟଫର୍ମରେ ଆଗକୁ ଆସୁଛି ମିର୍ଜାପୁର ସିଜନ 3 ଏଥରର ଇ3ରେ। ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30। Associate sponsor मजबूती रो गारंटी मंगलम टैंक्स एंड पाइप्स। जदि आपणको आम वीडियो टी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।